এই ভিডিওটি কেবল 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 মনোরঞ্জন পাই কোনসি জাতি ধর্মক আমি আক্ষেপ করু না। এই ভিডিওর রিয়েল লাইফ সহ কোনসি সম্পর্ক নাই, কোনসি সামঞ্জস্য নাই। দয়া করে এহাকু দেহকু নেবেনি, এহাকু কমেডি হিসাবরে হি নেবে। ওহো, মু তো নাতিলে টোটাল কিছু হব নাই। ଭାଇଜାନ, ଆମେ ୱାର୍ଲଡରେ ସବୁଆଡ଼େ ବ୍ଲମ୍ବାଷ୍ଟ କରିସାରିଛେ, ଲେକିନ୍ ଆମ ଟାର୍ଗେଟରେ ଏଥର ଭୁବନେଶ୍ୱରର ବାରମୁଣ୍ଡା। ହେଲେ ବମ୍ବ୍ଲାଷ୍ଟ ଆମ ଗ୍ରୁପ୍ର କିଏ କରିପାରେ? ଲେକିନ୍ ଏ କାମ କେବେ ଜଣେ ଲୋକ କରିପାରିସ୍? କ'ଣ କରିପାରେ? ଯାହାର ଓଠ ତଳେ ଚୁଡ଼େ, କାଖ ତଳେ କାଖି ବାଳେ, ଆଉ ବାଡ଼େ ତାଙ୍କ ପେଟ। ତଳରେ ତାଳ ପଡ଼ିବା କ'ଣ ନିହାତି ଜରୁରୀ? ଏଇଟା ପେଟ। ଏଇଟା ଜେନା ବସିଗଲେଣି। ସେଲାମ ମାଲିକୁମ ଜେନା। ମାଲିକୁମ ସଲାମ। ଭୁବନେଶ୍ୱର ବରମୁଣ୍ଡା ମେସେଜ ଆସିଗଲ, ଏଥର ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଆମର ଧମାକା ହବ, କାଲି ଠିକ 8ଟା ବେଳେ ଆମର ବମ୍ ବ୍ଲାଷ୍ଟ କରିବାର ଅଛି। ସାରା ୱାର୍ଲଡ ଦେଖିବ ଆମର ଧମାକା। ହଁ ଜେନା, କାହିଁକି ନା ଆମେ ସବୁ କଣ୍ଟ୍ରିରେ ବମ୍ ବ୍ଲାଷ୍ଟ କରିସାରିଛେ, ଲେକିନ୍ ଏଥର ଆମ ଟାର୍ଗେଟରେ ଓଡ଼ିଶାର ଭୁବନେଶ୍ୱରର ବରମୁଣ୍ଡା ବସ୍ ଷ୍ଟାଣ୍ଡ। ରେଡି ଅଛ ଜେନା? ରେଡି ଅଛ? ଆମେ ରେଡି। ଉତମୁଲ୍ଲା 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 ଉତମୁଲ୍ଲା। କଣ ହେଲା? ତମ ଭିତରୁ କିଏ ଗୋଟେ ମିସାଇଲ ଛାଡ଼ିଦେଲା। ଆଚ୍ଛା, ମତେ ରହିବା ଖାଇବା ପାଇଁ ବନ୍ଦୋବସ୍ତ କିଛି କରିସ? ସବୁ ବନ୍ଦୋବସ୍ତ କରିସ। କୋଉଠି କରିସ? ସେଠି ଗୋଟେ ବଢିଆ ହୋଟେଲ ଅଛି, ଯାହାର ନାଁ ହଉଛି ଅନ୍ଧାରୁଆ ମିଳାମିଶା ହୋଟେଲ। କାଲ ସୁବେ ଭୁବନେଶ୍ୱର ବରମୁଣ୍ଡା ବ୍ଲାଷ୍ଟ ହୋଗା ବ୍ଲାଷ୍ଟ। ଅନ୍ଧାରୁଆ ମିଳାମିଶା ହୋଟେଲ, ମୈଁ ଆ ରହା ହୁଁ। ଧନ, ମୋ ପାଖକୁ ଫେରିଆ, ମୁଁ ଆଉ ତୋ ବିନା ବଞ୍ଚିପାରିବିନି। ତୁ ବୋଉ ଜାଣ ଫେରିଆ, ତୁ ବୋଉ କୋଉ ଜୁହା ଦିନ ତତେ ଖେଳନା ଦେଇନି, ମୋ ଉଦୟ ସହିତ ଖେଳୁଛୁ, ଖାଇକି ମୋ ସହିତ ଏମିତି କରୁଛୁ। ଧନ, ଗୁଡ୍ ମର୍ଣ୍ଣିଂ ସାର୍। ଗୁଡ୍ ଡେ ସାର୍। ଥ୍ୟାଙ୍କ ୟୁ ମ୍ୟାମ୍। ଧନ ଧନ, କିଛି ଆଣିବେନି, ସିଧା ପିଠି ତଳେ ତକିଆ ଦେଇକି ସିଧା ଗଞ୍ଜି ଦେଇଯିବେ, ବୁଝିଲ? ଧନ, ତମକୁ ଦେଇଥିଲି 12x12 ସାଇଜ୍ ଫୋଲ୍ଡିଂ ବର୍ଣ୍ଣ, କଣ ଦେଖିବାକୁ ଏଇ ଦିନ? ଚାଲ ଆମେ ମିଶିଯିବା,
ଆଉ କରିଦବା ଛୋଟ ଛୋଟ ପ୍ରଡକ୍ସନ ଏଠି ମୋର କେହି ଚିହ୍ନା ପରିଚିତ ନାହାନ୍ତି ଏଠି ପାଖରେ ଗୋଟେ ହୋଟେଲ ଅଛି ଅବଶ୍ୟ ସେଠି ମାରିଦେଉ ତୋର ମାନେ ଛାଡ ସେ କଥା ଆମେ ଚାଲ ଏବେ ସେଇଠିକି ଯିବା ସେଠି ଆମକୁ କେହି ବି ଡିଷ୍ଟର୍ବ କରିବେନି ସେ ହୋଟେଲ ନା କଣ ଅନ୍ଧାରୁଆ ମିଳାମିଶା ହୋଟେଲ ରୁମ୍ ଆଭେଲେବଲ୍ ଅଛି ଚାବି ଦେଇସ୍ କେତେ ନମ୍ବର ଆଭେଲେବଲ୍ ଅଛି ଅନେଶ୍ୱତ ସାର୍ ପହେଲେ ବମ୍ଟାକୁ ଠିକାନା ଜାଗାରେ ଲଗାଇଦେବା ତାପରେ ଯାଇଛ କଥାବାର୍ତ୍ତା ସାଲା ବିଭୀଷଣକୁ କହିଥିଲି ବମ୍ ଦେବାକୁ ସେ ମତେ ଓଦା ଚଢ଼ି ଦେଇଦେଇଛି ଆରେ କଣ ଦେଇସ୍ ମତେ ଓଦା ଚଢ଼ି ଦେଇସ୍ ଆରେ ଚଡ଼ି ତଳେ ଯନ୍ତ୍ର ଅଛି ଆଚ୍ଛା ତ ତଳେ ଅଛି କି ଆଚ୍ଛା ଠିକ୍ ଅଛି ଆଚ୍ଛା ଘରେ ସବୁ କେମିତି ଅଛନ୍ତି ବାବା ଜାନ ବୋଉ ଜାନ ଅଜା ଜାନ ଜେଜେ ଜାନ ଦେଢ଼ଶୁର ଜାନ ନଣନ୍ଦ ଜାନ ସାନ ଖୁଡ଼ି ଜାନ ଖୁସି ସବୁ ଭଲ ଅଛନ୍ତି ମୁଁ ଏଠି ପହଞ୍ଚିଗଲି ଭଲରେ ଭଲରେ ଆରେ କିଏ କାନ୍ଦୁଛି କିଏ କାନ୍ଦୁଛି କିଏ ପଛପଟେ କାନ୍ଦିଲା ଆଚ୍ଛା ଆଚ୍ଛା ମହମ୍ମଦ ଟ୍ୟୁବଲ ଦିଅ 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 ତାକୁ ତାକୁ ଫୋନ ଟିକେ ଦେଇସ୍ ବାବା ଆସିଛି ବମିଂ କରିବାକୁ ଗଲା ବେଳକୁ ତମ ପାଇଁ ଗୋଟେ ତୋପ ନେଇକି ଯିବ ଆଚ୍ଛା ମମିଙ୍କୁ ଦିଅ ଆଚ୍ଛା ବିବି ଜାନ ସିଡ଼ ତାକୁ ଗୋଟେ କାମ କରେ ଘରେ ଦୁଇଟା ଥିବ ଘରେ ଛୋଟ ଛୋଟ ଦୁଇଟା ବମ୍ ଥିବ ତାକୁ ଗୋଟେ ଦୁଇଟା ବମ୍ ଦେଇଦେବୁ ଗୋଟେ AK-47 ବନ୍ଧୁକ ଦେଇଦେବ ସେ ବସି ଖେଳୁ ଘର ଭିତରେ ହେଲା ମୁଁ ଗଲା ବେଳକୁ ତମ ପାଇଁ ଗୋଟେ ମିସାଇଲ ନେଇକି ଯିବି ଠିକ୍ ଅଛି ରଖୁଛି ବାଏ କାମରେ ଟାଇପ୍ ଅଛି ରଖୁଛି ସବୁଦିନ ପାଇଁ ଘର ଛାଡ଼ି ଚାଲିଛି ବଡ଼ ଭାଇ ମୋର ଆମ ଖୁସି ରହିବ ତମେ ଖୁସି ରହିବ ତମ ସମସ୍ତଙ୍କ ଖୁସି ପାଇଁ ସବୁଦିନ ପାଇଁ ଘର ଛାଡ଼ିବୁ ଚାଲିଛି ବଡ଼ ଭାଇ ଏବେ ଆପଣ ପଚାରିବେନି କାହିଁକି ମୁଁ ଆପଣଙ୍କ ନାଁରେ ମିଛ କହିଲି ପଚାରିବେନି ମତେ କଣ ପଚାରିବି ଲୋ ମା ସାପ ସୁଚନ୍ଦ୍ରାକୁ ଅଧା ଗିଳି ଦେଇ ଯେତେବେଳେ ଜାଣିପାରେ ମୁଁ ମୂଷା ନୁହଁ ଭାଇ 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 ଗୁଡ୍ ମର୍ଣ୍ଣିଂ ବାବୁ ଶୁଭପ୍ରଭାତ ଆମର ଏଠି କିଛି ଦରକାର ନାହିଁ ବାବୁ ନା ଆଧାର କାର୍ଡ ନା ପ୍ୟାନ କାର୍ଡ ନା ଜବ୍ କାର୍ଡ ଆରେ ଦିଅ ପାଞ୍ଚ ଭିତରେ ପଶ ଆମ ହୋଟେଲ ନା ହଉଛି ବାବୁ ଅନ୍ଧାରୁଆ ମିଳାମିଶା ହୋଟେଲ ନିଅ ବାବୁ ତୋଳା ଚାବି କାଳି ଚାବି କାଳି ଆରେ ଚାବି କାଳି ବାବୁ ତମେ ପସବୁ ଯାଉଛି ବାବୁ ଆଚ୍ଛା ରୁମ୍ ନମ୍ବର କେତେ ରୁମ୍ ନମ୍ବର 66
ମତେ ଆସ୍ତେ ଆସ୍ତେ ଅନ୍ୟ ମନସ୍କ କରିଦଉଛୁ ତୁ ଆଉ ତେରେ ବାସୁତେ ସାରା ଦୁନିଆ ଭୁଲି ଯାଉଛି ମୁଁ ରୁମ୍ ଖାଲି ଅଛି କି ଖାଲି ଦିଲ୍ଟା ଦେଇଥାନ୍ତି ଆମର ଏଠି କିଛି ଦରକାର ନାହିଁ ସାର୍ ନା ଆଧାର କାର୍ଡ ନା ପ୍ୟାନ୍ କାର୍ଡ ନା ଜବ୍ କାର୍ଡ କିଛି ଦରକାର ନାହିଁ ଦିଅ 500 ଭିତରେ ପଶ ଆମ ରୁମ୍ ନାଁ ହେଉଛି ଅମ୍ତାରି ମିଳିମିଶା ହୋଟେଲ ଶହେ ଶହେ ରେ ଖେଳ ରେ ବାବା ଶହେ ଶହେ ରେ ଖେଳ ପଇସା କଥା ଚିନ୍ତା କରନି ଫାଷ୍ଟ ଅଧିକା ଦେବି ଯେ ରୁମ୍ଟା କୋଉଠି ଅଛି ଦେଖେ ନଉ ଟିକେ ବାବୁ ଦେଖ ବୁଢା ବି ଏ ସମୟରେ ଖେଳ କରୁଛି ମୁଁ ଖେଳ କରିପାରିବି ମାନେ ସଂସାରରେ କାହାକୁ କରିଦେବିନି ଯାଉଛି ସେ ବୁଢ଼ାକୁ ଡିଷ୍ଟର୍ବ କରିବି ତୁ ଦେଖିଆ କେମିତି ଏତିକି ବେଳେ କିଏ ଗୋଟେ ଠକ୍ ଠକ୍ କଲାବେ ମରିକି କରିଦେବି ତତେ ଦର ମଲ ତୋ ବୋଉ କବଟ ଆଜି ପରା ପୁନେଇ ଦେଇଛି ଚାନ୍ଦିନୀ ରାତି ସେଇ ଖୁସିରେ ମୁଁ ତମ ପାଇଁ ଗୋଟେ କେକ୍ ଅର୍ଡର କରିଛି କେକ୍ ସାରା ଦୁନିଆ ଭୁଲି ଯାଉଛି ମୁଁ କଣ କହୁଥିଲି କି ତମର ଗୋରା ଗାଲକୁ ମୋର ଘୁଷୁରୀ ମଳ ଦ୍ୱାର ଭଳିଆ ଉଠରେ ଦୁଷ୍ଟ ଆଜି ପର୍ଯ୍ୟନ୍ତ ମୁଁ ଓୟ ଯାଇଛି ଆଠଟା ଏକ୍ସପ ସହିତ କିନ୍ତୁ କେହି ହେଲେ ସାହସ କଲେ ମୋତେ ଟିପ ଦେବାକୁ ଆଉ ତମର ଏତେ ସାହସ ଆସିଲା କୋଉଠୁ ହଁ କଳିଓ ଭୂଆ କଣ କହିଲୁ କଳିଓ ଭୂଆ ହଁ କାଳିଆ ଭୂଆ ମୁଁ ତୁ ସଳା ପାଣି ଟାକି ତୁ ପାଣି ହସ୍ତି ତୁ ପାଣି ଟାକି ତୁ ପାଣି ଦେଖୁଛି ସତଟା ମର୍ଡର ପରେ ବି ମାର୍କେଟରେ ମୁଁ ଓପନ ବୁଲୁଛି ଭାଇ ମର୍ଡର କରୁଛ ତମେ ମଣିଷ ନୁହଁ ଛେଳି ସତଟା ଛେଳି ମାର୍କେଟରେ କାଟିଦେଲି ବିକିଦେଲି ମୁଁ ଭାବିଲି ମର୍ଡର କରିଛ ବୋଧେ ତମେ ମୋ କଲିଜା କାଇଁ ଫୋନଟା କଣ ବାଛିଦେଲୁ କି ସେକ୍ରେଟେରୀ କିଏ ଫୋନ କରିଛି ହ୍ୟାଲୋ କକେଇ କନକ ବା ଗୋଟେ ଟୋକା ସହିତ ହୋଟେଲରେ କନ କନ ହଉଛି
ହଉ ତାକୁ ଖାଇବା ପିଇବାକୁ ସେଠି ଦେଇ କଣ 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 ପକେଇ ଖାଲି କହ କନ କନ ଛନ ଛନ ବି ହଉଛି ମୋ ଘରର ଇଜ୍ଜତରେ କିଏ ବା ହାତର ମଠିଆ ଗୁଟି ମାରିଥିଲା ଅନ୍ଧାରୁଆ ମିଳାମିଶା ହୋଟେଲ ରୁମ୍ ନମ୍ବର 66 କଣ କଲାରେ କିଏ ସେ ନାରଣ ଏ ତୁ ମୋ ଭାଇଟା ଭାଙ୍ଗିଦେଲେ କିଛି ଜାଣିନି ଯାଅ କେକ୍ ଦିଅ ପଇସା ଦିଅ ଗୋଟେ ଚାଲିଛନ୍ତି ପାଲା କେକ୍ ପଇସା ଦବୁ ନା ନାଇଁ ମତେ ମାରନି ମୋର ଦିଟା ଛୋଟ ଛୋଟ କୁନି କୁନି ଗୁଲୁ ଗୁଲୁ କୁନି କୁନି ପରକ୍ରିୟା ପ୍ରୀତି ପାକିସ୍ତାନରେ ଚାଲିଛି ମତେ ଛାଡି ଦିଅ ପ୍ଲିଜ ଏ ପାକିସ୍ତାନ ଡରେ ଆସ ପଇସା ଦବୁ ନା ନାଇଁ ପଇସା ପଇସା ଦେ ପଇସା ଦେ ପଇସା ଦେ ଦବୁନି ପଛଟା ଚିମ୍ଚିମ୍ କରିଦେଲା ଇଲେ ବୋଲ ତୁ ସେପଟେ ଦେଖ ମୁଁ ଏପଟେ ଦେଖୁଛି ମୁସଲମାନ କେତେ ଆଚ୍ଛା
सेपटे होटेल मैनेजर को साहाज्य पाई अरेस्ट कला ओडिशा पुलिस कुख्यात आतंकवादी अबू अल बकरी बगदादी को सरकार तरफ पुरस्कृत करागला होटेल मैनेजर प्रलु रंजन बेहरा को दिल्ली आसली प्राइज भाई एथर तो बहु राजी तो बहु राजी होनी लाए अबे सोना तो बहु को ना अमिताभ बच्चन को बाहर करी बा नमस्कार जय जगन्नाथ जदि भिड भल लगी कह लाइक सेयार कमेंट किसी भी करा दरकार नहीं कारण खाली मतामत दिखाँ केमती लगे आम गोटे नुआ स्टाइल मैंने फिल्म फर्माट्र गोटे कन्फ्यूजन को लेकिन स्टोरीटा बिल्डअप करूँ देखा यहाँ के पहुँच पार्टी के दूर आपको भल लगुच्छे से आशा करी आपको भल लगुच्छी जदि भल लगी लाइक तो देते सेयार तो करेंगे मुझे तो किसी कह कारण व्हाट्सअप्रे स्टाटस भी काटिक रखे कि हाँ जदि ए फर्माट्र ए फिल्म फर्माट्र भिड भल लगुच देन आम आगे कंटिन्यू करवा जदि भल न लगुच पुणी से चिराचर्त पीसा मीसा घेसा घेसा से गुड़ा पुणी आने जो आप पसंद आम सब कि डिफरेंट करवाक चेस्टा करूँ जोटा आपको भल लगे आपंपाई ही आम बनाऊ आज आम दादा पुओ भाई देखिए नहीं आपण ही देखिए से आपन को जोटा भल लगुच आम से ही हिसाब से करूँ तेणु आम सब ट्राए करवा कि नुआ कि नुआ कि नुआ कि नुआ आ हाथ पाइबन से नुआ तेणु किसी नुआ कर चेष्टा तेणु आपण मूँ आशा करुच्छे आपण भल लगे जदि भल लगे आसतु मोर इनस्टाग्राम दे दी फेसबुक दे दी सब जिते प्रकार सोशल मीडिया अच्छी सब दे दीजिए आसतु से कथा मन खोली कथा ना कौन ये कहली जय जगन्नाथ।